ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲ୍ ତପସ୍ୱିନୀ ୱାର୍ଲଡରେ welcome, welcome, welcome. ଆଜି ଗୋଟିଏ ପବିତ୍ର ଦିନ। ପ୍ରତ୍ୟେକ ଦିନକୁ ଆମେ ପବିତ୍ର ବୋଲି ମାନିବା ଉଚିତ। ଯଦି ଆମେ ସବୁଦିନ, ଯେପରି ଓଡ଼ିଆମାନଙ୍କର ପବିତ୍ର ଦିନ ଗୁରୁବାର ବୋଲି କୁହାଯାଇଥାଏ, କିନ୍ତୁ ନାହିଁ, ଆମେ ପ୍ରତ୍ୟେକ ଦିନକୁ ଭଲ ଦିନ ବୋଲି ହିଁ ମାନିବା। ପ୍ରତ୍ୟେକ ଦିନ ଆମ ପାଇଁ ଶୁଭ ଅଟେ। ଯାହା ବି ଆମେ କରିବା, ସେଦିନ ଆମକୁ ସଫଳତା ସଫଳତା ମିଳିବ, ଖୁସି ଖୁସି ମିଳିବ, ଆନନ୍ଦ ଆନନ୍ଦ ମିଳିବ। ଯେତେବେଳେ ଏହି ଭାବନାଟିକୁ ଆମ ଆମ ମନରେ ସେଟ୍ କରିଦେବା, ତେବେ ତାହେଲେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ବେଷ୍ଟ ହିଁ ବେଷ୍ଟ ହେବ। ଆଜି ଆପଣଙ୍କମାନଙ୍କ ପାଇଁ ମୁଁ ଗୋଟେ ଭଲ ଭିଡ଼ିଓ ନେଇ ଆସିଛି। ପ୍ଲିଜ୍ ଆପଣ ଲାଷ୍ଟ ତକ ଦେଖିବାକୁ ଚେଷ୍ଟା କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ନୂଆ ହୋଇଥିଲେ ମୋର ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଆଉ ଆପଣମାନେ ଯେଉଁମାନେ ମୋର ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବ୍ଲେସିଂସ୍। ଆମ ଏ ଦୁନିଆରେ ସବୁ କିଛି ସମ୍ଭବ। କିଛି ଅସମ୍ଭବ ବୋଲି ଗୋଟେ ୱାର୍ଡ଼ ନାହିଁ। ଆଗରୁ ଗୋଟେ ଥିଲା, ବିପରୀତ ଶବ୍ଦ ଆମେ ଯେତେବେଳେ କରୁନା, ସମ୍ଭବ ତାର ବିପରୀତ ଅସମ୍ଭବ। କିନ୍ତୁ ଆଜି ଏ ଦୁନିଆରେ ସବୁ କିଛି ସମ୍ଭବ ହୋଇପାରିଛି। ଯେଉଁ ୱାର୍ଡ଼ଟା ଇମ୍ପସିବୁଲ୍ ଥିଲା, ସେଇଟାକୁ ଏବେ କୁହାଯାଉଛି "I am possible"। Everything is possible by us. ଆମର ଯଦି ଇଚ୍ଛା ଶକ୍ତି ଅଛି ଆଉ ଆମେ ନିଜେ ପରିଶ୍ରମ କରୁଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତେବେ ତାହେଲେ ପ୍ରତ୍ୟେକ କାମରେ ଆମକୁ ସଫଳତା ସଫଳତା ମିଳିବ, ଖୁସି ଖୁସି ମିଳିବ, ଆନନ୍ଦ ଆନନ୍ଦ ମିଳିବ, ଟଙ୍କା ଟଙ୍କା ହିଁ ମିଳିବ। କୌଣସି ଏଭଳି ନାହିଁ ଯେ ଆମେ କହିବା ଏତିକି ଦିନ ପର୍ଯ୍ୟନ୍ତ ଆମର ଏଇ କାମଟା ମାନେ ଆମ ଦ୍ୱାରା ହୋଇପାରିବ, ତାପରେ ଆମେ କରିପାରିବା ନାହିଁ। ଇଏ ସବୁ ଭୁଲି ଯାଆନ୍ତୁ। ପ୍ରତ୍ୟେକ କାମ ଆମେ କରିପାରିବା। ଖୁସି ଆନନ୍ଦର ସହିତ କରନ୍ତୁ। ସବୁବେଳେ ଆମକୁ ପଜିଟିଭ୍ ରହିବାକୁ ପଡ଼ିବ। ଯାହା ବି ଆମେ ଭାବୁଛନ୍ତି, ତାକୁ ମାନେ ପଜିଟିଭ୍ ୱେରେ ଭାବିବା। ଭାବିବନି ଯେ ନା, ଏ କାମଟା ମୋ ଦ୍ୱାରା ହେଇପାରିବନି। କାହିଁକି ହେଇପାରିବନି? ସବୁ କାମ ମୋ ଦ୍ୱାରା ହେଇପାରିବ। ଯେଉଁ କାମଟା ଅନ୍ୟମାନେ କରୁଛନ୍ତି, ସେମାନେ ତ ଆମ ଭଳି ମଣିଷ କି ନୁହେଁ? ଯଦି ସେମାନେ କରିପାରୁଛନ୍ତି, ଭଗବାନ ଆମ ସମସ୍ତଙ୍କୁ ତ ଗଢ଼ିଛନ୍ତି, ବୁଦ୍ଧି ଦେଇଛନ୍ତି, କେବଳ ଆମକୁ ତାହାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବାର ଅଛି। ସେଥିପାଇଁ ଆପଣମାନେ କେବେ ବି ବ୍ୟସ୍ତ ହେବେନି, ଚିନ୍ତା କରିବେନି ଯେ ମୁଁ ଏ କାମଟା କରିପାରିବି ନାହିଁ। କେବଳ ଆପଣଙ୍କୁ କରିବାକୁ ଏତିକି ପଡ଼ିବ, ନିଜର ଇଚ୍ଛାକୁ, ମନକୁ ଦୃଢ଼ ରଖିବାକୁ ପଡ଼ିବ। ସବୁବେଳେ ଠିକ୍ ମାନେ ପଜିଟିଭ୍ ଭାବିବେ, କେବେ ନେଗେଟିଭ୍ ଭାବିବେନି। ତେବେ ଦେଖିବେ ଆପଣଙ୍କୁ ସବୁଥିରେ ସଫଳତା ହିଁ ମିଳିବ। କୌଣସି କାମ କାହିଁକି ଆମ ଦ୍ୱାରା ସମ୍ଭବ ହୋଇପାରିବନି? ସବୁ ତ ସମ୍ଭବ ହୋଇପାରିବ। ଭଗବାନ ଆମ ସମସ୍ତଙ୍କୁ 24 ଘଣ୍ଟା ଦେଇଛନ୍ତି। ଯଦି ସେଇ 24 ଘଣ୍ଟା ଭିତରେ ଅନ୍ୟମାନେ ବହୁତ ଆଗକୁ ଯାଇପାରୁଛନ୍ତି, ବହୁତ ସଫଳତା ପାଇପାରୁଛନ୍ତି, ଅନେକ ତେଣୁକ ବିଭିନ୍ନ ବର୍ଗର, ମାନେ ବୟସ୍କର ଲୋକ ହୁଅନ୍ତୁ, ପିଲା ହୁଅନ୍ତୁ, ଯୁବା ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ସମସ୍ତେ ନିଜ ନିଜର ଜୀବନରେ ସବୁ କିଛି ହାସଲ କରିପାରିବେ, ଖୁସି ହେଇପାରିବେ, ଆନନ୍ଦ କରି ହେଇପାରିବେ। ତାପରେ ନିଜ ଜୀବନରେ ଯାହା ବି ଚାହୁଁଛନ୍ତି। ବୟସ ଗୋଟିଏ ମାତ୍ର ଗୋଟେ କ'ଣ, ସିଏ ଗୋଟେ ନମ୍ବର। ଆମେ କୌଣସି ବୟସରେ ବି କୌଣସି କିଛି କାମ ବି ହାସଲ କରିପାରିବା। ମାନେ ଯଦି ଆମେ ପଜିଟିଭ୍ ୱେରେ ଭାବିବା, ପ୍ରତ୍ୟେକ କାମ ଆମ ଦ୍ୱାରା ସମ୍ଭବ ହୋଇପାରିବ। ଆପଣମାନେ ନିଜର ମନକୁ ଦୃଢ଼ ରଖନ୍ତୁ, ଇଚ୍ଛା ଶକ୍ତିକୁ ବଢ଼ାନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନଙ୍କ ପାଖରେ ସବୁ କିଛି ଅଛି। ଯାହା ମାଗିବା, ଭଗବାନ ତାହା ଆମକୁ ଦେଇପାରିବେ। କାହିଁକି ନା ସିଏ ତ ଭଗବାନ ନା, ଆମେ ତାଙ୍କର ସନ୍ତାନ ଅଟନ୍ତି। ଆମେ ପରମାତ୍ମାଙ୍କର, ଆମେ ହେଉଛନ୍ତି ସନ୍ତାନ। କାହିଁକି ପରମାତ୍ମା ଆମକୁ ଦେବେନି? ଥରେଟିଏ ଚେଷ୍ଟା କରନ୍ତୁ। କୁହାଯାଏ ନା, ଭଗବାନଙ୍କ ଦ୍ୱାରକୁ ଯିଏ ଯାଏ, ଖାଲି ହାତରେ ଫେରେ ନାହିଁ। ଭଗବାନ କିଛି ନା କିଛି ଆମକୁ ଦେଇଥାନ୍ତି। ସେଥିପାଇଁ ଆଜିଠୁ ଯାହା ବି ଆପଣଙ୍କ ମନରେ ଦୁଃଖ, କଷ୍ଟ, ଚିନ୍ତା ଅଛି କୌଣସି କାମକୁ ନେଇ, ସବୁ କିଛିକି ଭୁଲି ଯାଆନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜର କର୍ମ କରିଯାଆନ୍ତୁ। ପୁଅର ଚାକିରି ହୋଇନାହିଁ, ସେଥିପାଇଁ ଟେନସନ୍, ସେଥିପାଇଁ କାହିଁକି? ସମ୍ଭବ ସବୁକିଛି। ଯାହା ବି ଗୋଟେ ଭାବୁଛନ୍ତି, ନିଶ୍ଚୟ ଚାକିରି ବି ହେଇପାରିବ। ପିଲାର, କୌଣସି ପିଲାର, ପୁଅ କି ଝିଅର ବାହାଘର ହୋଇପାରିବ, ଭଲ ଘର କରିପାରିବେ, ଭଲ ଗାଡ଼ି କିଣିପାରିବେ। ସବୁ କିଛି ଧୀରେ ଧୀରେ ହେବ। ସେଥିପାଇଁ ଖୁସି ରୁହନ୍ତୁ, ଶାନ୍ତ ରୁହନ୍ତୁ, ସବୁ କିଛି ଭଗବାନଙ୍କୁ ଛାଡ଼ି ଦିଅନ୍ତୁ। ଭଗବାନ ଏତେ ଭଲ, ଏତେ ମାନେ ଆନନ୍ଦମୟ, ଏତେ ମାନେ ଯାହା ବି ମାଗିବ ସବୁ କିଛି ଦେଇପାରିବେ। ଆମେ ଭଗବାନ ଥାଉ ଥାଉ ଆମେ ତାଙ୍କର ସନ୍ତାନ ହୋଇ କାହିଁକି ଏତେ ମନ ଦୁଃଖ କରିବା? କାହିଁକି ଗୋଟିଏ ୱାର୍ଡ଼ କହିଦେବା ଅସମ୍ଭବ? ସବୁ କିଛି ସମ୍ଭବ, ସମ୍ଭବ, ସମ୍ଭବ। ଆଜିର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଆପଣମାନେ କମେଣ୍ଟଟିଏ ଲାଇକ୍ କରନ୍ତୁ। ନୂଆ ହୋଇଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଏଇଭଳି ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଜି ପାଇଁ ରହୁଛି। Thank you. ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଆଉ ପଜିଟିଭ୍ ରୁହନ୍ତୁ। ସବୁ କିଛି ସମ୍ଭବ। ଆଜିଠୁ ନା ବୋଲି ୱାର୍ଡ଼ଟାକୁ ଭୁଲି ଯାଆନ୍ତୁ। ହଁ, ସବୁଥିରେ ହଁ ବୋଲି ରଖନ୍ତୁ। ସବୁ ଆପଣଙ୍କୁ ମିଳିବ, ଖୁସି, ଆନନ୍ଦ ସବୁ ସମ୍ଭବ ହୋଇପାରିବ। Thank you. ଧୈର୍ଯ୍ୟ ଧରି ମୋର ଭିଡ଼ିଓଟିକୁ ଦେଖିଥିବାରୁ thank you, thank you, thank you. Blessings, blessings, blessings. ଖୁସି ରୁହନ୍ତୁ, ଅନ୍ୟକୁ ବି ଖୁସି ବାଣ୍ଟନ୍ତୁ। Thank you. God bless you. Happy Dussehra ସମସ୍ତଙ୍କୁ।